ମୁଁ ଠିଆ ହେଇଛି ସୋରିଷ କ୍ଷେତ ମଝିରେ। ଦେଖନ୍ତୁ କେତେ ସୋରିଷ ଗଛ ଲାଗିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ମାନେ ମୁଁ ଏତେ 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 ସୋରିଷ ମୁଁ କେବେ ଦେଖିନଥିଲି। ମାନେ ବହୁତ ସୁନ୍ଦର ଲାଗିଛି ହେଲା। ଏଇଟା ଆମର ମାମୁଁ ସବୁ ଲଗେଇଛନ୍ତି। ସେ ସାମ୍ନାଟା ବି ସୋରିଷ ଲାଗିଛି ହେଲା। ସେଇଟା ଟିକେ ଏତେ ବଡ଼ ସାଇଜ୍ ନାହିଁ, ଟିକେ ଛୋଟ ସାଇଜ୍ ଅଛି। କିନ୍ତୁ ଏଇ ଯେଉଁ ମୋର ଯେଉଁ ପଛପଟେ ସୋରିଷ ଗଛଟା ଅଛି ସେଟା ଦେଖିବାକୁ ବହୁତ ସୁନ୍ଦର ହେଇଛି ଆଉ ବହୁତ ପରିମାଣରେ ଫଳିଛି। ହଁ ଦେଖିବା କେତେ କ'ଣ ସୁନ୍ଦର ଦେଖାଯାଉଛି। ମଣିଷ ପାର ନୁହେଁ ମାନେ ଏ ଗଛ ଗୁଡ଼ା ପ୍ରାୟ ହେଇଛି 5 ଫୁଟ ଉଞ୍ଚା ହେଇଛି ହେଲା। ଆଉ ଏଥିରେ ସୋରିଷ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ଏ ସୋରିଷଟା ଫଳିଲାଣି ନାଇଁ କି? ଦେଖୁନ ସୋରିଷ ଟିକେ ଟିକେ ଫଳିଲାଣି। ଏଇଠି ଫଳିଛି। ଗୋଟେ ସୋରିଷ ପ୍ରାୟ ଗୋଟେ ଗଛରୁ କେତେ ଗ୍ରାମ ସୋରିଷ ବାହାରିବ? ସେମିତି କିଛି ନାହିଁ ନା। ତଥାପି ତ ଯାହା ବି ହେଲେ ମୋତେ ଲାଗୁଛି 50 ଗ୍ରାମ ତ ବାହାରିବ। ହଁ ବହୁତ ସୁନ୍ଦର ହେଇଛି ହେଲା। ଏତେ ମାନେ ଏତେ ସୋରିଷ କ୍ଷେତ ଭିତରେ ଭାରି ଖୁସି ଲାଗୁଛି। ଏଇଟା ବଢ଼ିଆ ସୁନ୍ଦର ଲାଗୁଛି। ହଁ ପରା। ଦେଖୁ ତା ଭିତରେ ମହୁମାଛି ଭର୍ତ୍ତି। କେମିତି ଦେଖା ତ କରିଦେଉଛି ରେକର୍ଡିଂ ଟିକେ କରିଦେଉଛି ତୁମର। ଏଇଟା ଏମିତି କେମିତି ହେଇଗଲା? ହଁ ଦେଖ ତୋର ଦେଖନ୍ତୁ ଏଗୁଡ଼ା ସବୁ ଦେଖ ଏଇ ଯେଉଁ ସୋରିଷ ଗଛ ସୋରିଷ ଗଛଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତାର ହାଇଟ୍ ଦେଖ 5 ଫୁଟ ହେଇଛି ଆଉ ଆ ଭିତରେ ମହୁମାଛି ପୁରା ଭର୍ତ୍ତି। ସରୋଜ କ'ଣ କାଢ଼ି ଦିଅ ତୁମ ବାପା ଜମିଦାର। ଦେଖ ଆମ ବାପା ଘର ଜାଗା ଦେଖିବ ସବୁ ଚଲ ବାପୁ ନେଇଯିବ। ଆଉ ତମେ କ'ଣ ଭାବିଲ? ଦାଦା 1 ମିନିଟ୍। मेरा दिल नमी टिक बड़ पठा टिके उठा। मेरा दिल भी कितना पागल है, मेरा दिल जीजू भी कितना पागल है। देखल ହେଇଗଲା। ଆମର ଭିडियो कर आर मोर। ହଁ ତୋର ଭିଡ଼ିଓ କରୁଛ ପୁରା ଡାଇରେକ୍ଟ ଜିଜୁ ସାଙ୍ଗେ ଡାନ୍ସ କର। ପ୍ରତୀକ୍ଷା प्रतीक्षा ପ୍ରତୀକ୍ଷା चलो बोलू ପ୍ରତୀକ୍ଷା ମାମୁଁ ଘରକୁ ଆସିଛୁ ହେଲା। ସିଏ ହେଲେ ଅଜା, ଗୋଟେ ସାନ ମାମୁଁ, ଗୋଟେ ମାମା ନମି ହେଲା। ଦେଖ କେତେ ସୋରିଷ ଲଗେଇଛନ୍ତି ଆଉ ଏପଟ ସବୁ ଇଏ ସବୁ ଲାଗିଛି ରସୁଣ ସେପଟେ ଲାଗିଛି ପିଆଜ।
ପିଆଜ ଥଣ୍ଡା ନା ବାବା ବାବା ତୁ ଦେଶୀ ପିଆଜ ଏଇଟା এটা দেশি পেঁয়াজ সেই ছোট ছোট যেটা হয় এটা না পটল লাগছে না না কুঁদরি ଦେଖ ଆମ ଅଜାଙ୍କୁ ଦେଖ ହେଲା 90+ ଗାଁ ରହିକି 90+। ଆଉ ତମେ ସହରରେ ଖାଲି କମ୍ପ୍ୟୁଟର ବାଡ଼େଇକି 90+ ରହିପାରିବ। ଦେଖ କେତେ ସବୁ ଧାନ ସବୁ ଲଗେଇଛନ୍ତି ଆମର ଏଠି ସୋରିଷ, ହଁ ପିଆଜ, କୁନ୍ଦୁରି, କୋବି ଲଗେଇକି ଦେଖ ଆମର ଅଜା କେମିତି ପୁରା ସିଧା ଷ୍ଟ୍ରେଟ୍, ବଙ୍କା ଡଙ୍କା କଙ୍କା ନାହିଁ କିଛି ହେଲା। 90 ବର୍ଷରେ ଅଜା ଦେଖ। ଆପଣ ଏମିତି 90 ବର୍ଷ ରହିପାରିବେ? ଆପଣ ଯେଉଁ ଏଇ ଟାଇପ୍ର ଖାଲି ବାଦ ହିଂସା ଈର୍ଷା କରିକି 90 ବର୍ଷ ଆପଣ ବଞ୍ଚିପାରିବେ? ଦୁନିଆରେ କହନ୍ତି ବଞ୍ଚିବା ପାଇଁ ସବୁବେଳେ ପରିଶ୍ରମ କରିବା ନିହାତି ଦରକାର, ନାଇଁ କି? ଖାଲି ବସିଲେ ହବନି, ବିନା ପରିଶ୍ରମରେ ଆପଣ ଖାଲି ବସିବେ, ଖାଲି ବୁଟ ମଡ଼େଇ ଚାଲିଲେ ହବନି। ଦିନକୁ 2 ଘଣ୍ଟା ହାର୍ଡ ପରିଶ୍ରମ କରିବାକୁ ପଡ଼ିବ। ମୁଁ 1 ଘଣ୍ଟା କରେ। ମଜା ଏବେ ବି ଘଣ୍ଟାଟା ମାନେ ତ ଛୋଟ କଥା ନୁହଁ, ବୁଝୁଛ? 90+। ମୁଁ ଦେଖିବା ପାଇଁ ଖାଲି ଆସିଛି ଅଜାଙ୍କୁ ଦେଖିବା ପାଇଁ। ଆମର ବସ୍ ସେ ଯାଏଁ ପୁରା ଅଛି ନା। ଦେଖ ଆମର ଏଇ ଯେଉଁ ପୁରା ଆମର ଯେଉଁ ସମ୍ପତ୍ତି ସେ ପୁରା ଯେ ଲାଷ୍ଟ ଦେଖୁନାହାନ୍ତି ଗଛ, ସେ ଲାଷ୍ଟ ଗଛ ମାନେ ସେ ଯାଏଁ ବିଲ ଲାଗିଛି। ମାନେ ଇଏ ତାହେଲା ଗୋଟେ ମାନେ ଏମିତିଆ ଏତିକି ବଡ଼ କି 4ଟା ସେ ନଈ ପାଖରେ ଅଛି। ସେ ନଈ ନା କ'ଣ? ସୁବର୍ଣ୍ଣରେଖା ନଈ ପାଖରେ ଏଇ ଟାଇପ୍ର ମାନେ ସେ ଯେ ପୁରା ଲାଷ୍ଟ ଗଛ ଦେଖୁଛି, ସେ ଯେଉଁ ପୁରା ଗଛ ରୁ ଇଏ ପୁରା ଇଏ ମାନେ କେତେ ହବ ମୁଁ ତ ଜାଣିନି, ପୁରା କେତେ ମାଣ କେତେ ଏକର ହବ ଏମିତିଆ ଅଛି 4ଟା ସୁବର୍ଣ୍ଣରେଖା ଗଛ ପାଖରେ ହେଲା। ମାନେ ଆମର ଆକ୍ଚୁଆଲି ସବୁ ଜମିଦାର ଥିଲୁ, ହଁ, କିନ୍ତୁ ସମୟ ଅନୁସାରେ ଜମିଦାର ତ ଜମିଦାରୀ ତ ଆଉ ନାହିଁ, କିନ୍ତୁ ସମ୍ପତ୍ତି ତ ପ୍ରାୟ ସବୁ ମାନେ ଲୋକ ସବୁ ନେଇଗଲେ, ସରକାର ନେଇଗଲେ। ତଥାପି ଯେତିକି ବଞ୍ଚିଛି ସେତିକି ମାନେ 100ଟା ଜେନେରେସନ୍ ଖାଇଲେ ବି ସରିବନି। ଖାଲି ଏତିକି ଆଜିକାଲି ପିଲାମାନେ ପରିଶ୍ରମ କରିବାକୁ ରାଜି ନାହାନ୍ତି, ଲୋକ ମିଳୁନାହାନ୍ତି, ତେଣୁ କାମ ହେଇପାରୁନି। ତଥାପି ଦେଖ ମାନେ ସେପଟେ ସବୁ ଲାଗେ ଆମର ବାଦାମ ଲାଗିଛି ହେଲା। ସେପଟେ ବାଦାମ ଲାଗିଛି, ପିଆଜ ବି ଲାଗିଛି, ବିରି ସବୁ ଲାଗିଛି ହେଲା। ଆଉ ଏପଟେ ତ ମୁଁ ଦେଖେଇଲି କେମିତି ସୋରିଷ ସବୁ ଲାଗିଛି, ସୋରିଷ ପିଆଜ ସବୁ ଲାଗିଛି। ତେଣୁ ବିନ୍ଦାସ, ଆଉ କ'ଣ କାମ କରିବା, କ'ଣ ଦରକାର ହେଲା। ଜୟ ଜଗନ୍ନାଥ। ଦେଖୁଛୁ ଜମି କେମିତି ପାଣି ମଡ଼ା ହେଇଛି। କାଦୁଅ ହେଇଯିବ। ଚାଷୀ ହେଇ ଚାଷ କରିବା, ଆଉ ଚାଷ କରିକି ମାଟିରୁ ସୁନା ତିଆରି କରିବା। ସୁନା ତ ନୁହଁ, ମଣିଷ ବଞ୍ଚିବା ପାଇଁ ଯାହା ଦରକାର ତାକୁ ତିଆରି କରିବା ଏତେ ସହଜ କଥା ନୁହଁ। ପରିଶ୍ରମ ବି ଦରକାର, ସାଧନା ବି ଦରକାର। ଚାଷ କରିକି ଫଳ ଉତ୍ପାଦନ କରିବା ପରିଶ୍ରମ ସହିତ ସାଧନା, ନିଷ୍ଠା ଦରକାର। ବିନା ନିଷ୍ଠାରେ କୌଣସି କାମ ହେଇପାରିବନି ହେଲା। କ'ଣ କରିବ?